ବର୍ଷରେ ବିଜେଡ଼ିର ନୂଆ ଫଣ୍ଡା ଅସନ୍ତୁଷ୍ଟଙ୍କ ପାଇଁ ଆପଣାଇଲେ ଥଇଥାନ ଫଣ୍ଡା। ସରକାରଙ୍କ ଆଗରେ ବି ଆହ୍ୱାନ ଅନେକ। ଦୋମୁଖୀ ଲଢେଇ ଆଡ଼କୁ ଓଡ଼ିଶା, ବିଜେପି ବିଜେଡ଼ି ମଧ୍ୟରେ କଡ଼ା ଟକ୍କର। ବିଜେଡ଼ିରେ ରାଜୁ ସିଣ୍ଡ୍ରୋମ ଭୟ, ବିଜେଡ଼ି ଭିତରେ ବିଦ୍ରୋହର ପଦଧ୍ୱନି, ତାକୁ ପ୍ରସ୍ତମିତ କରିବା ପାଇଁ ସୁପ୍ରିମୋ ଆପଣେଇଛନ୍ତି ଥଇଥାନ ଫଣ୍ଡା। ଥଇଥାନ ସ୍କିମ୍ରେ ଦଳର 114 ଜଣ ଆଗଧାଡ଼ିର କର୍ମୀଙ୍କୁ ବିଭିନ୍ନ ସରକାରୀ ପଦବୀରେ ଥଇଥାନ କରାଯାଇଛି। ପୂର୍ବରୁ ଗତ ଅକ୍ଟୋବର ମାସରେ 37 ଜଣ ଦଳୀୟ ନେତାଙ୍କୁ ବିଭିନ୍ନ ସରକାରୀ ପଦରେ ଥଇଥାନ କରାଯାଇଥିଲା, ଯାହାକି ବିଜେଡ଼ି ଇତିହାସରେ ସର୍ବାଧିକ ଥଇଥାନ ବୋଲି କୁହାଯାଇଛି। ବିଭିନ୍ନ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦରେ 4 ଜଣ, ଉପଦେଷ୍ଟା ଭାବେ 28 ଜଣ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ 9 ଜଣ ସଦସ୍ୟ ଓ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ସଦସ୍ୟ ଭାବେ 8 ଜଣ ଏବଂ 4 ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦରେ 65 ଜଣଙ୍କୁ ଥଇଥାନ କରାଯାଇଛି। ଯେଉଁଠି ଜିତିବାର ଥାଏ ସେ ଦଳକୁ ଅଧିକ ଲୋକ ଆସନ୍ତି, ଆମ ଦଳକୁ ଅଧିକ ଲୋକ ଆସୁଛନ୍ତି। ଆମ ନେତାଙ୍କର ଅଧିକ ଲୋକଙ୍କୁ ସମ୍ଭାଳିବାର କ୍ଷମତା ଅଛି, ସମସ୍ତଙ୍କୁ ଏକାଠି ରଖିବାର କ୍ଷମତା ଅଛି। ମ୍ୟାନେଜ୍ ହେଇକି ତ ଅଛନ୍ତି, ସମସ୍ତେ ରହିବେ। ଯେତେ ବଡ଼ ଦଳ ହେଲେ, ଯେତେ ଲୋକ ଆସିଲେ ବି ଦଳ ଭିତରେ ରହିବେ, କିଛି ଅସନ୍ତୋଷ ନାହିଁ। ଟିମ୍ ଗଠନର ଉଦ୍ଦେଶ୍ୟ ହେଉଛି ସବୁବେଳେ ଆମର ସଂଗଠନକୁ ମଜବୁତ କରିବା ଏବଂ ସମସ୍ତ ଲୋକଙ୍କ ପାଖରେ ନବୀନଙ୍କର ସୁଶାସନକୁ ପହଞ୍ଚାଇବା। ବିଜେଡ଼ି ପାଇଁ ବିଦ୍ରୋହ ସହ ସରକାରୀ ବିରୋଧୀ ହାୱା ବଢ଼ାଇଛି ଟେନ୍ସନ, ମୁକାବିଲା ପାଇଁ ହେଉଛି ରଣନୀତି। ସେପଟେ ବିଜେପି ବି ତୟା, ଦଳର ସଭାପତି ନୂଆ ବର୍ଷରେ ପ୍ରଭୁ ଲିଙ୍ଗରାଜ ଓ ମା ଉଗ୍ରତାରାଙ୍କ ଦର୍ଶନ କରି କର୍ମୀଙ୍କୁ ଦେଇଛନ୍ତି ଆହ୍ୱାନ, କହିଛନ୍ତି ଓଡ଼ିଆଙ୍କ ହକ୍ ପାଇଁ ଲଢ଼େଇ କରିବ ଦଳ, ମାଳମାଳ ପ୍ରସଙ୍ଗ ଧରି ନିର୍ବାଚନକୁ ଓହ୍ଲାଇବ ବିଜେପି। କଂଗ୍ରେସ ବି ସଜବାଜ ହେଉଛି 24ର ଫାଇନାଲ ପାଇଁ। ତେବେ କଂଗ୍ରେସ ଧୀରେ ଧୀରେ ରାଜ୍ୟ ରାଜନୀତିରେ ସ୍ଥିତି ହରାଉଥିବା ବେଳେ ଦୋମୁଖୀ ଲଢ଼େଇ ଆଡ଼କୁ ଓଡ଼ିଶା ରାଜନୀତି। 2023 ଏ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନସିକ ପ୍ରସ୍ତୁତ ଅଛନ୍ତି ଏବଂ ଲଢ଼େଇ ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ। ଏ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି, ନା ତାଙ୍କୁ ଚେରାପୁଞ୍ଜିର ବର୍ଷା ଧୋଇଦେବ, ନା ତାଙ୍କୁ ଥର ମରୁଭୂମିର ଉଷ୍ମତା ତାଙ୍କୁ ଜଳେଇ ଦେବ। ଆମେ କେମିତି ଅନଗ୍ରସରତାକୁ ଦୂର କରିବୁ, ଆମେ ଅଜ୍ଞତାକୁ ଦୂର କରିବୁ, ଅଶିକ୍ଷାକୁ ଦୂର କରିବୁ, ଦାରିଦ୍ର୍ୟକୁ ଦୂର କରିବୁ। ଲଗାତାର ଉଦ୍ୟମ ଓଡ଼ିଶାରେ ସଫଳତାର ସହିତ ନବୀନଙ୍କ ନେତୃତ୍ୱରେ ଚାଲିଛି, ଆମେ ଅଭିବୃଦ୍ଧିର ଧାରାରେ ଅଛୁ। 23 ବର୍ଷରେ ଆଉ ଗୋଟେ ସଂକଳ୍ପ ଆମେ 25 ବର୍ଷ ହେଲା ପରେ ଏ ଦଳକୁ ଆମେ ନେଇଛୁ ପୁରୀଠାରେ, ଯେ ଆମେ ପୁନରୁତ୍ସର୍ଗ ଲୋକଙ୍କ ସେବାରେ ପୁଣି କରିବୁ। କଂଗ୍ରେସର ବରିଷ୍ଠ ନେତା ଏବଂ ତୃଣମୂଳ ସ୍ତରର କର୍ମୀ ଏକାଠି ହେଇକି ଲଢ଼େଇ କଲେ ବିଜେଡ଼ି ବିଜେପିର ଯେଉଁଭଳି ଅଘୋଷିତ ମେଣ୍ଟ ରହିଛି ସେମାନେ ପରାଜିତ ହେବେ ଏବଂ କଂଗ୍ରେସ ବିଜୟୀ ହେବ। ଯଦି ଆମେ 2024କୁ ଆପଣେଇ ନପାରିବୁ ବା କଂଗ୍ରେସ କ୍ଷମତାକୁ ନ ଆସିପାରିବ, ତାହେଲେ ବୋଧେ ଆଉ ଭବିଷ୍ୟତରେ ଆମ ପାଇଁ ବହୁତ କଷ୍ଟସାଧ୍ୟ ହେବ କଂଗ୍ରେସକୁ ଫେରାଇବା ପାଇଁ। ସାଧାରଣ ନିର୍ବାଚନକୁ ଖୁବ୍ କମ୍ ଦିନ ଥିବାବେଳେ 2023 ବର୍ଷ ହେବାକୁ ଯାଉଛି ନିର୍ଣ୍ଣାୟକ ବର୍ଷ। ଘରୋଇ ଅନ୍ତଃକନ୍ଦଳରୁ ବାହାରି ନିଜ ଅସ୍ତିତ୍ୱକୁ ବଞ୍ଚାଇବାକୁ ହେବ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିଭଳି ବିଜେପି ସରକାରୀ ବିରୋଧୀ ହାୱା ଓ ବଢ଼ି ଚାଲିଥିବା ଦୁର୍ନୀତିକୁ ନେଇ ଲଢ଼େଇ ଜୋରଦାର କରିବ। ବିଜେଡ଼ି ପାଇଁ ବି ସଂଗଠନ ସଜାଡ଼ିବା ଏବଂ ସରକାରଙ୍କ ବିରୋଧୀ ହାୱାକୁ ପ୍ରସାରିତ କରିବା ବି ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।